आपण बरे अयोध्या राजा हे अयोध्यार पुत्र आपण त्रिपुरा विजय सम्राट युद्धରେ ପରାସ୍ତ କରି ରହିଥିଲେ ବିଜୟ ଧ୍ୱଜ ଆପଣଙ୍କ ମୁଖରେ ବିଜଳିତ ଆଦ୍ୟ ଶୋଭା ପାଉନାହାନ୍ତି ତ ଆପଣ ହେଉଛନ୍ତି ମୋର ପୂଜ୍ୟାସ୍ପଦ ସେପରି ମୋର ବଡ଼ ଭାଇ ସ୍ୱୟଂ ରାମଚନ୍ଦ୍ର ଆପଣ ଦୁର୍ଗ ବସ୍ତିରେ ସୈନିକ କଣ କରିପାରିଥାନ୍ତା ପିତା ମୋ ମା କୈକେୟୀକୁ ମୁଁ କିଛି କହିବାକୁ ଚାହେଁ ପିତା ଦିନ ଥିଲା ଏଇ ମା ଅଯୋଧ୍ୟାରେ 4ଟି ପୁତ୍ର ଜନ୍ମ ଦେଇ ଆନନ୍ଦ ଉଲ୍ଲାସରେ ଅଯୋଧ୍ୟା ସିଂହାସନଟାକୁ ଦୌଡ଼ାଇ ରଖୁଥିଲେ ହେଲେ ଆଜି କାହିଁକି ପିତା 4ଟି ପୁତ୍ର ମଧ୍ୟରୁ ଗୋଟାଏ ପୁତ୍ରକୁ ନିର୍ବାଚିତ ଦଣ୍ଡ କାହିଁକି ପିତା ନିର୍ବାଚିତ ଦଣ୍ଡ କାହିଁକି ମୁଁ ଜାଣିଛି ପିତା ଅଯୋଧ୍ୟାର ସ୍ୱାର୍ଥ ମୋ ମାର ସ୍ୱାର୍ଥ ମୋ ମାର ହାତ ଦିଗକୁ ଏମିତି ଭାବରେ ବାନ୍ଧି ଦେଇଛି ସେ ଚାହିଁଲେ ମଧ୍ୟ ଆନନ୍ଦର ସୂର୍ଯ୍ୟ ରଶ୍ମି ଅଯୋଧ୍ୟାରେ ଆଉ ପଡ଼ୁନଥାଏ ପିତା ମୋ ମାଆକୁ ଗୋଟିଏ ସବୁଜ ଭରା ବରଗଛ ସହ ତୁଳନା କହିଥିଲି ପିତା ଗୋଟିଏ ସବୁଜ ବରଗଛ ଗୋଟିଏ ଗରିବକୁ ଯେତିକି ଛାୟା ପ୍ରଦାନ କରିଥାଏ ଠିକ୍ ସେତିକି ଛାୟା ଗରିବ ବଟେଇ ମଧ୍ୟ କରିଥାଏ ପିତା ସେ ତାର ଫଳ ଦିଏ ପୁଷ୍ପ ଦିଏ ବାୟୁ ଦିଏ ସର୍ବସ୍ୱ ତ୍ୟାଗ ଲାଭ କରି ସେ ଆନନ୍ଦ ଲାଭ ପାଇଥାଏ ପିତା ହେଲେ ଆଜି କାହିଁକି ପିତା ରକ୍ତ ବିଂଶ ବନେଇଥିଲା ଅଲଗା ହେଇଗଲା କେମିତି ପିତା ଅଲଗା ହେଇଗଲା କେମିତି ସାରଞ୍ଜ ଲକ୍ଷଣ ଶେଷ ଥର ପାଇଁ ପାଦ ଧରି ବିରତି କରୁଛି ମାତା ଆପଣ ମାଗିଥିବା ପ୍ରଥମ ବରଟି ମା जन्मदाता देखिए करुण हमेशा केवल मुझे पूरे हो गए ठंडे चौमुखी मुझे हो আজি मुझे विदाय विदाय दिया पिता